ଦେଖନ୍ତୁ, ଏଠି ଦୁଇ ବର୍ଷ ତଳେ, ତିନି ବର୍ଷ ତଳେ ଯେତେବେଳେ 2018 ମସିହାରେ ଏଠି ଭାରତୀୟ ଜନତା ପାର୍ଟିର ଏକ ମହାମିଶ୍ରଣ ହୋଇଥିଲା, ସେ ବି ଗୋଟିଏ ସଂକଳ୍ପ ସମାବେଶରୁ ଆରମ୍ଭ ହୋଇଥିଲା। ଏଠି ଅନ୍ୟାୟ, ଅତ୍ୟାଚାର ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବାକୁ ସେଦିନ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିବା କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିରେ ଥିବା ପୂର୍ବରୁ ଥିବା କାର୍ଯ୍ୟକର୍ତ୍ତାମାନେ ଏକାଠି ନିଷ୍ପତ୍ତି ନେଇଥିଲେ, ଏବଂ ସିଏ ପ୍ରଥମ ସଂକଳ୍ପନାର କଥା ଥିଲା। ଆଜି ତୃତୀୟ ବର୍ଷରେ ବି ଆମେ ସେଇ ସଂକଳ୍ପନା, ଅନ୍ୟାୟ ଅତ୍ୟାଚାର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଜାରି ରଖିବୁ, ଜନବିରୋଧୀ ସରକାରଙ୍କର ସମସ୍ତ ଜନବିରୋଧୀ ତତ୍ତ୍ୱ ବାବଦରେ ଲଢ଼େଇ ଜାରି ରଖିବୁ। ଯେଉଁ କଥାକୁ ନେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଖୁଲାସା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଚୋରି କରୁଛନ୍ତି ସରକାର, ସେ ଖୁଲାସା, ବିଜୁ ଜନତା ଦଳର ନେତାମାନେ ଯେଉଁ ପ୍ରବଳ ଭାବରେ ଭ୍ରଷ୍ଟାଚାର କରୁଛନ୍ତି, ତା'ର ଖୁଲାସା ଯେଉଁଭଳି ଭାବରେ ନେଇକି ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯଦି କେହି ନେଇକି ତାକୁ ଉପସ୍ଥାପନ କରିଥାଏ, ଏହି ମାଟିରୁ ସେ କଥା ଆରମ୍ଭ ହୋଇଥିଲା। ତେଣୁକରି ଇଏ ଆନ୍ଦୋଳନ, ଇଏ ଲଢ଼େଇ, ଇଏ ଯେଉଁ ଭ୍ରଷ୍ଟାଚାର ବିରୋଧୀ ନୀତିକୁ ପୁରାପୁରି ଜାରି ରଖିବା ପାଇଁ, ଏବଂ ଆଜି ଭାରତୀୟ ଜନତା ପାର୍ଟି ଏଠି ଏକ ସଶକ୍ତ ସଂଗଠନ ତିଆରି କରିସାରିଛି, ସେ ସଶକ୍ତ ସଂଗଠନକୁ ଆହୁରି ରୁଦ୍ଧିମନ୍ତ କରିକି, ସେ ସଶକ୍ତ ସଂଗଠନକୁ ଆହୁରି ଭ୍ରଷ୍ଟାଚାର ବିରୋଧୀ ଲଢ଼େଇରେ ଆହୁରି ଶକ୍ତିଶାଳୀ କରିବା ପାଇଁ ଏ ସଂକଳ୍ପନା ସମାବେଶ ଆଜି ଥିଲା। ସେଥିରେ କାର୍ଯ୍ୟକର୍ତ୍ତା ଯେଉଁମାନେ ଆସିଥିଲେ, ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତା ପୁରା ନିର୍ବାଚନ ମଣ୍ଡଳୀ ସ୍ତରର, ସମସ୍ତଙ୍କୁ ଆଜି ଗୋଟିଏ ଆହ୍ୱାନ ଦିଆହୋଇଛି, ଏବଂ ସମସ୍ତେ ଆଜି ଗୋଟିଏ ସଂକଳ୍ପ ନେଇକି ଏଠି ଯାଇଛନ୍ତି ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ। ଏବଂ ଏ ଭିତରେ ଯେଉଁ ଘଟଣାଟି ଘଟିଛି, ଏଠି ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା, ଇଏ ଅଞ୍ଚଳ ହେଉଛି ଏକ ସାହିତ୍ୟର ଭିତ୍ତିଭୂମି, ଓଡ଼ିଆ ସାହିତ୍ୟର ଭିତ୍ତିଭୂମି ଭାବରେ ପରିଚିତ ଏ ଅଞ୍ଚଳ, ଇଏ ଏକ ସମ୍ମାନନୀୟ ଅଞ୍ଚଳ ସମଗ୍ର ରାଜ୍ୟରେ। ଏଭଳିଆ ଏକ ଅଞ୍ଚଳରେ ରକ୍ତରଞ୍ଜିତ ହେବ, ରାଜନୈତିକ ରକ୍ତରଞ୍ଜିତ ହେବ, ରାଜନୈତିକ ହତ୍ୟାକାଣ୍ଡ ହେବ, ଇଏ କୌଣସି ମତେ ଗ୍ରହଣଯୋଗ୍ୟ ନୁହଁ। ଏବଂ ସେ କଥାକୁ ତା ବିରୁଦ୍ଧରେ ସେ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଇନକ୍ଲୁଡ଼ିଂ ଦ ମିନିଷ୍ଟର, ସମସ୍ତଙ୍କ ବିରୁଦ୍ଧରେ ଏକ ରାଜନୈତିକ ଆନ୍ଦୋଳନ ଚାଲିବ, ଇଏ କଥା ବି ଆଜି କାର୍ଯ୍ୟକର୍ତ୍ତାମାନେ ସଂକଳ୍ପ ନେଇକି ଯାଇଛନ୍ତି। ସାର୍, କିଛି ଦିନ ତଳେ ମାହାଙ୍ଗା ବ୍ଲକରେ ମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି ପକ୍ଷରୁ କଳାପଟି ବାନ୍ଧି ବସିଥିଲେ, ଯାହା ଆପଣ ମଞ୍ଚରେ ଦେଖନ୍ତୁ, ସମାନ ଭାବରେ ଆମେ ଅହିଂସାରେ ବିଶ୍ୱାସ କରୁ, ଆମେ ରାଜନୈତିକ ହତ୍ୟାକାଣ୍ଡରେ ବିଶ୍ୱାସ କରୁନା। ବିଜୁ ଜନତା ଦଳ ଭଳି ଆମେ ରାଜନୈତିକ ଦୃଷ୍ଟିକୋଣରୁ କୌଣସି ମାଟିକୁ ରକ୍ତରଞ୍ଜିତ କରିକି ଅପମାନିତ କରିବାକୁ ବିଶ୍ୱାସ କରୁନା। ଆମେ ଏ ଆନ୍ଦୋଳନକୁ ଅହିଂସାତ୍ମକ ଭାବରେ ରଖିବୁ, ଏବଂ ଯେଉଁ ଜାଗାକୁ ମନ୍ତ୍ରୀ ଯିବେ କଟକ ଜିଲ୍ଲା ଭିତରେ, ସେ ସବୁ ଅଞ୍ଚଳର ଥାନାମାନଙ୍କ ଆଗରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମୁହଁରେ କଳା କପଡ଼ା ବାନ୍ଧିକି ଧାରଣା ଦେବେ, ଏବଂ କହିବେ ଗୋଟିଏ କଥା, ଯେହେତୁ ମନ୍ତ୍ରୀ ଅଭିଯୁକ୍ତ, ମନ୍ତ୍ରୀଙ୍କ ବିରୁଦ୍ଧରେ ତୁରନ୍ତ ପୁଲିସ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅନ୍ତତଃ ମୁଖ୍ୟମନ୍ତ୍ରୀ ଯଦି ସାଧାରଣ ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସଜାଡ଼ିବାକୁ ଚାହାନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ସେ ବାବଦରେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ।